କଢ଼େଇ ବସାରେ ମଣିଷ କରିଛି ଘର, ଭିତରେ ପଡ଼ିଛି ଖଟ, ଗଦି ଆଉ ତକିଆ। ଶୀତଦିନେ ଉଷୁମ ଲାଗୁଛି ଆଉ ଖରାଦିନେ ଥଣ୍ଡା। ଆପଣଙ୍କ ସାମ୍ନାରେ ଯେଉଁ ଘର ଅଛି ସେଠି ମଣିଷ ମାନେ ରୁହନ୍ତି। ଚଢ଼େଇ ବସା ଭଳି ଦିଶୁଥିଲେ ବି ବେଶ ଆରାମରେ ଏଠି କୋଠରୀ ଗୁଡ଼ିକରେ ମଣିଷ ମାନେ ରହୁଛନ୍ତି। ଏ ସବୁ ଘରେ ଏସି କି ରୁମ୍ ହିଟର ଲାଗିନି, କିନ୍ତୁ ଖରାଦିନେ ଥଣ୍ଡା ଆଉ ଶୀତଦିନେ ଗରମ ଅନୁଭୂତ ହେଉଛି। ସୁନ୍ଦର ଓ ବିଳାସପୂର୍ଣ୍ଣ ଘରେ ରହିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ମଣିଷ ସ୍ୱପ୍ନ ଦେଖେ ଏମିତି ଏକ ଘର ଯେଉଁଠି ସବୁ ପ୍ରକାରର ଐସ ଆରାମ ଉପଲବ୍ଧ ଥିବ, କିନ୍ତୁ ଏଠାକାର ଲୋକେ ବିଳାସପୂର୍ଣ୍ଣ ଜୀବନ ନୁହେଁ, ଗୋଟିଏ ଶାନ୍ତି ପ୍ରକୃତିର ପରିବେଶରେ ରହିବାକୁ ଏମିତି ଏକ ଗୃହର ପରିକଳ୍ପନା କରିଛନ୍ତି। ପାହାଡ଼ ଖୋଲାରେ ଗୁମ୍ଫା ଭଳି ଦିଶୁଥିବା ଏହା କୌଣସି ଚଢ଼େଇ ବସା ନୁହେଁ, ବରଂ ଗୋଟିଏ ଗାଁ। ତାଜୁବ୍ର କଥା ହେଉଛି, ଏହି ଲୋକମାନେ ବର୍ଷେ କି ଦୁଇ ବର୍ଷ ନୁହେଁ, ପିଢ଼ି ପିଢ଼ି ଧରି ଏହି ଘରେ ରହି ଆସୁଛନ୍ତି। ବାସ୍ତବରେ ଇଏ ଏକ ପରମ୍ପରା ଯାହାକି 700 ବର୍ଷ ପୁରୁଣା। ଗାଁର ନାଁ କାଣ୍ଡୋଭାନ, ଯାହା ଇରାନରେ ଅବସ୍ଥିତ। ଏହି ଗାଁର ଲୋକମାନେ ବସା ପରି ଘରେ ରୁହନ୍ତି, କେବଳ ସେତିକି ନୁହେଁ, ଏହି ଗାଁ ଏବଂ ଏଠାରେ ରହୁଥିବା ଲୋକମାନେ ସେମାନଙ୍କର ସ୍ୱତନ୍ତ୍ର ପରମ୍ପରା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏଠାକାର ଲୋକେ ପକ୍ଷୀ ପରି ବସା ତିଆରି କରି ରୁହନ୍ତି। ଆପଣ ଯଦି ଏହି ଘରଗୁଡ଼ାକୁ ଦେଖିବେ ତେବେ ଭାବିପାରିବେନି କି ଏଗୁଡ଼ାକ ଘର ବୋଲି। ଏହି ଘରଗୁଡ଼ିକ ଦେଖିବାକୁ ଖୁବ୍ ଅଜବ, କିନ୍ତୁ ଏହା ଅତ୍ୟନ୍ତ ଆରାମଦାୟକ। ଆପଣ ଭାବୁଥିବେ ଯେ ଏହି ଘରଗୁଡ଼ିକ କିପରି ଏବଂ କାହିଁକି ନିର୍ମାଣ ହେଲା, କାହିଁକି ଲୋକମାନେ 700 ବର୍ଷ ଧରି ଏପରି ଚଢ଼େଇ ବସା ପରି ଘରେ ବସବାସ କରୁଛନ୍ତି। ବାସ୍ତବରେ କଥା ହେଉଛି, ଏଠାରେ ରହୁଥିବା ଲୋକଙ୍କ ପୂର୍ବପୁରୁଷମାନେ ମଙ୍ଗୋଲମାନଙ୍କର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏହି ଘର ନିର୍ମାଣ କରିଥିଲେ। ଶତ୍ରୁଙ୍କ କବଳରୁ ଲୁଚି ରହିବାକୁ ପଥର ଖୋଳିବା ଆରମ୍ଭ କରିଥିଲେ ଆଉ ଧୀରେ ଧୀରେ ବସା ତିଆରି କରି ସେଠାରେ ରହିବାକୁ ଲାଗିଲେ। ସେବେଠୁ ଲୋକମାନେ ଏମିତି ରହି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।